ईसा इलिमा बेहरा की पत्रकार मिलन कहर के नाम पर लाई गई आरोप का खुलासा कुछ दिन पहले भुवनेश्वर में इलिमा नामक एक महिला ने मीडिया के सामने एक समाज सेवी मिलन कहर के नाम पर की गई शिकायत की सच्चाई व प्रमाण आज एक बार फिर मीडिया के सामने आई है। तो क्या है वो सच्चाई, आइए डालते हैं एक नजर इस खबर की ओर। इसी अभियोग के अनुसार हमने मिलन कहर से मिलकर उनसे बातचीत की और बातचीत के दौरान हमें ये पता चला कि इसीलिमा बेहरा ने मिलन कहर के ऊपर लगाए हुए सभी आरोप बेबुनियाद है और ये एक सोची समझी साजिश है। अभी मिलन कहर ने सभी प्रमाण NHRC इंडिया DG NCB को सौंप दिया है। इसी दौरान पता चला है कि बहुत दिन पहले एक खबर प्रसारित घटना को लेकर बंटी गुरु चरण बेहरा और इसीलिमा बेहरा ने मिलकर यह षड्यंत्र रचा है। नमस्कार, मैं सुधीर कुमार महाराणा, P24 न्यूज एक्सप्रेस को आपको स्वागत है। फिर आया पत्रकार के ऊपर झूठा आरोप। आरोप लगाए हैं इलिमा बेहरा नाम के एक महिला ने। पत्रकार मिलन कहर के ऊपर लगाई गई जो आरोप, वो कितना दूर सच है वो हम चलते हैं मिलन कहर से सीधा सड़क बात करते हैं। मिलन जी, ईसा इलिमा बेहरा नाम का एक महिला ने आपको कुछ झूठे आरोप में फंसाया है, ये कितना दर ठीक है? ये तो झूठे आरोप में फंसा है ये सच बात है, क्योंकि मैं समाज से भी हूँ, मैं एक संपादक हूँ, मैं एक एक्टर भी हूँ, ये सारा उड़ीसा जानता है और कंधमाल डिस्ट्रिक्ट भी जानते हैं। इसका कारण ये है कि पिछले 4 साल से पहले ईसा इलिमा का हस्बैंड बंटी गुरुचरण साहनी ने फुलवानी शहर का एक नाबालिग बच्ची को किडनैप करके कलकत्ता में बेचने की कोशिश कर रहा था। तभी उनका फैमिली लोग जाके खंडगिरी थाने में के सहारे वो बच्ची को उधार किया गया वहां से, और उसके बाद बंटी गुरुचरण साहनी जो कि एक गंजी माफिया है वो जाके कलकत्ता जेल में पकड़ा, 4 साल था कलकत्ता थाना में पकड़ा जाके, वही न्यूज भी हम किए थे। और अभी जो इशू आ रहा है कि ईसा इलिमा बेहरा को मिलन कहर ने किडनैप किया, उसको बलात्कार किया और उसको व्यवसाय में लगाया, ये सरासर झूठ है। वो जो डेट लगा रही है कि 8 जनवरी को फुलवानी से मिलन कहर उनको उनका आदमी लोग हथियार लेके उनको किडनैप करके संबलपुर लेके गए, वो सरासर झूठ है। इसका प्रमाण मेरे पास है कि 8 तारीख को उसके पापा मेरे पास आए थे मेरे घर पे। क्यों आए थे, अभी आए बात क्यों आए थे कि पिछले 2 तारीख से मुझे 2 फोन कॉल से थकनी आ रहा था, जिसके जरिए मैं टाउन PS में FIR भी दर्ज किया था, और मुझे पता नहीं था कि उस टाइम पे ये बंटी गुरुचरण साहनी और इलिमा है। तभी उस दिन पता चला, 8 तारीख को पता चला कि इलिमा का पापा से पता चला कि ये इलिमा है। अगर FIR दिए तो 8 तारीख को घर से भाग जाना और 8 तारीख को मुझे फिर से फोन कॉल करके वही न्यूज के बारे में थ्रेटनिंग दे के वही धमक देने की कारण कुछ नहीं है। फिर से भुवनेश्वर जाके मीडिया सब लोगों के सामने झूठ बोलना, ये सही बात नहीं है। 23 दिसंबर 2020 की जो बात वो बोल रहे हैं, जो कॉलेज आए थे उनको मिलन कहर ने किडनैप करके ले गया और कहा वो भुवनेश्वर में सुंदरपदा में रख के उसको निर्यातित किया। परिवार काम बुझ जाए, संग साथी काम बुझ, तुम भाया पिला को झूठा बदनाम कर दला भाई। से ऑडियो कॉल आप शुणे तु मनु बेहरा कह सिलु को कह जहा को कह मोर कहीं उखाड़ी पारे क्या ये ना सी ना बोली फेर से बंटी गुरुचरण साहणी
केयर करने आई डोंट केयर पुलिस आई डोंट केयर कहूल बंटीकूर चोड़ साणी को धरी केमती आप जाए मो ना भी छो एलिगेसन दे चिंता करूँ से ऑडियो अच्छी सब क्या सत गुटा सब आप जानते जेहेतु आप मौसमी आप जानते नानी भी जानते बहुत दुखदायी कथा ସେତେବେଳେ ଯୋଉ ଯାଇକି କେତେ ଦିନ ହଉଛି ମୁଁ ନାନୀ କହିଲେ ଏମିତି ଏମିତି ସବୁ ବ୍ଲେମ୍ କରୁଛି ତୋ ଝିଅ ଏମିତି ସବୁ କହିଲି ନାନୀ କହିଲା ଚାଲେ ମୁଁ ତାକୁ ସମୁଖ କହିଲା ଯେ କ୍ଷମା ବି ମୁଁ ତାଙ୍କୁ ମାଗିବି ଏମିତି ବୋଲି ନାନୀ ଦୁନିଆ କଥା ନାହିଁ ତାଙ୍କୁ ଖାଲି ଗୋଟିଏ କଥା କୁହ ବର୍ତ୍ତମାନ ଗୋଟିଏ ମୋତେ ଦରକାର ଆଉ ସବୁ ଫେସବୁକ୍ରେ ପ୍ରାୟ ହେଇ ନ୍ୟୁଜ୍ ହେଇଛି ନହେବା ମୋତେ ମାଉଜର ଧରିକି ଉଠେଇକି ନେଇଛନ୍ତି ମୋତେ ବଳାତ୍କାର କରିଛନ୍ତି ଗ୍ୟାଙ୍ଗରେପ୍ କରିଛନ୍ତି ଭିଡ଼ିଓ ରଖିଛନ୍ତି ବୋଲିକିନି ତାକୁ ପୁଣି ମୁଁ 23 ଡିସେମ୍ବର 2020ରେ ପୁଣି ମୁଁ ତାକୁ ଫୁଲବାଣୀରୁ ଉଠେଇକି ଆଣିଲି କଲେଜ ଗଲାବେଳକୁ ହଁ ସେଇଦିନ ତ ସିଏ ଇଲୁ ସହିତ ନାଇଁ 20 ଡିସେମ୍ବର ସେ ଯୋଉ ଇଲୁ ଆଉ ତା ଭାଉଜ ଯୋଉ ଛାଡି ଆସିଲେ ଭୁବନେଶ୍ୱର ଯୋଉ କହୁଥିଲ ତ କିଏ କିଏ ଛାଡିଗଲେ ତାକୁ ସେଠି ଭୁବନେଶ୍ୱର ତୁମେ ସିନା ଫାଷ୍ଟ ଯାଇକି ଇଲିମା ସହିତ ଆସିଲେ ବୋଲି କହୁଛ ତାପରେ ଛାଡିଗଲା ଦିନ କିଏ ଯାଇଥିଲା ଇଲୁ ଆଉ ତା ଭାଉଜ ଯାଇଥିଲେ ଟି ସେମାନେ ଯାଇକି ଛାଡ଼ିଲେ ତାହେଲେ ମିଲନ କହଁର କେମିତି ମାଉଜର ଧରିକିନି ସେ କଲେଜ ଗଲାବେଳେ ତାକୁ ସେଠୁ କିଡନାପ କରିକି ଭୁବନେଶ୍ୱର ଆଣିଥିଲା ଷ୍ଟେଟମେଣ୍ଟ ସେ ଦଉଛନ୍ତି ମୁଁ ଅଛି ଭୁବନେଶ୍ୱରରେ ମୁଁ କାଲି ଆସିଲି ନ୍ୟୁଜ୍ ଦେଖୁ ଦେଖୁ ରାତିରେ ମାନେ ମାନେ ଦେହଟା ଭଲ ନାହିଁ ନା ବିପିଟା ବଢୁଛି ନା ମୁଁ ବି କମିଶନର କମିଶନରେ କେସ୍ ଫାଇଲ୍ କରିବି ନା ତାଙ୍କ ନାଁରେ ଯେହେତୁ ମିଛ ଇଲିଗେସନ୍ କରୁଛନ୍ତି ମୁଁ କମିଶନରେ କେସ୍ ଫାଇଲ୍ କରିବି ମୁଁ ପ୍ରେସ୍ କନଫରେନ୍ସ ବି ଡାକିବି ମୁଁ ଆଜି ଅଲରେଡ଼ି ମୁଁ ରାଜ୍ୟ ସଂଘର ସଭାପତି ହଁ କାଲି ମୁଁ ନ୍ୟୁଜ୍ ଦେଖିଛି ନା ଏଇଟା ଭାସ୍କର ନ୍ୟୁଜ୍ରେ ଆଉ ଅର୍ଗୁସ୍ରେ ପଡିଛି ଅର୍ଗୁସ୍ ଫେସବୁକ୍ରେ ଅର୍ଗୁସ୍ ମାର ଦେଖ ଫାଷ୍ଟ ଟ୍ରାକ୍ ଆସିଛି ଷ୍ଟେଟମେଣ୍ଟ ଯୋଉ ଦେଇଛନ୍ତି ଦି ଜଣ ଯାକ ବଣ୍ଟି ଆଉ ସିଏ ମିଶିକି ଧରି ମାନେ ଠିଆ ହେଇଛନ୍ତି ସେଠି ବଣ୍ଟି ସବୁ ସବୁ ତାଙ୍କୁ ଇଏ କରୁଛି ଏ ପିଲାଟା ବୁଝିପାରୁନି କିଛି ନାହିଁ ହେଲେ ଇଏ କଣ ଏମିତି ହଉଛି କିଏ ଜାଣେ ପୁରା ମୋର ମାନ ସମ୍ମାନ ଇଜ୍ଜତ ପୁରା ମାନେ ପୁରା ବରବାଦ ହେଇଗଲା ବୁଝିପାରିଲ ମାନେ କଣ ମୁଁ କରିବି କିଛି ମୁଁ ବୁଝିପାରୁନି କାଲି ବି ମୁଁ ଆଉ ତମ ସହିତ ଠିକ ସେ କଥା ହେବ ନାହିଁ ସେ ସାନୁ ସନୁର ଦେହ ବେଶୀ ଖରାପ ଯେ ମେଡିକାଲ ଆଡମିଟ ହେଇଛି ସିଏ ମୋର 5 ଦିନ ନାଇଟ ଡ୍ୟୁଟି ଥିଲା ବୋଲି ମୁଁ ଏପଟେ ଅନିଦ୍ରା ହେଇକି କଥା ନାନୀ ଗୋଟେ କୁହନ୍ତୁ ମାନେ ଏଭଳିଆ ମୁଁ ତ ଚକ୍ରାନ୍ତ କରିକି ଇଏ ଫୋନ ଜମା ଉଠଉନି ସିଏ ଜମା ଫୋନ ଉଠଉନି ବଟରେ ଦେଖି ଜାଣି ଯାଇଥିବ କି କଣ ସିଲୁ କଣ ନ୍ୟୁଜ୍ ଦେଖି ସିଲୁ ଏବେ ବି ଦେଇଛି ଏକା ଅଛି ଘରେ ଏକା ଅଛି ଯାଇନି ବାବାଙ୍କର ପଟେ ସିଲୁକୁ ଫୋନ କରନ୍ତୁ ଇଲିମାର ନାଟ ଘାଟ ଦେଖ କଣ ନ୍ୟୁଜ୍ କରିଛି ମିଲନ ଭାଇ ନାଁରେ ବୋଲି ପଚାର ସିଏ ଦେଖି ସାରିଥିବ ପଚାର ଟିକେ କଣ କହୁଛି ସିଲୁ ଦେଖୁଥିବ ବୋଧେ ମୁଁ ଆଉ ଜାଣିନି ସିଏ ଦେଖିଥିବ ସକାଳେ ସକାଳେ ଦେଖିବି ଏକା ଭାବିଲି ଏକା ଯେ ଆଉ ଏ ମେଡି ହସ୍ପିଟାଲ ନବା କପଡା ଗୁଡା ସବୁ ଇଏ ହେଇଥିଲା ନା ତେଣୁ ସାରିଦେବି ସାରିଦେଲା ପରେ December 23, 2020 ତାରିଖରେ ମିଲନ କର ମୋତେ କଲେଜରୁ ଗଲାବେଳେ ମାଉଜର ଧରିକି 3-4 ଜଣକୁ ଉଠେଇକି ଆଣିଲେ ବୋଲିକି ସିଏ ଷ୍ଟେଟମେଣ୍ଟ ଦଉଛି ମିଡିଆ ଆଗରେ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଆପଣମାନେ 21 ତାରିଖରେ ଆସିଥିଲେ ଏଠି ଭୁବନେଶ୍ୱର ନା ଆପଣ ଯାଇଥିଲେ 21ରେ ଆପଣ ଯାଇକି ଆସିଲା ପରେ 23 ତାରିଖ ସେ ଯୋଉ କହୁଛି ଡେଟ୍ଟା 23ରେ ସେ ତା ଭାଇ କ'ଣ ତା ନା ଇଲୁ ଇଲୁ ଆଉ ତା ଭାଉଜ ହେଇକି ଛାଡ଼ିବାକୁ ଯାଇଥିଲେ ହଁ କି ନାହିଁ ମାନେ ଏଇଟା ଗୋଟେ କଥା ଗୋଟେ କଥା ଫୁଲବାଣୀ ପୁଣି ଉଠେଇକି ତାକୁ ଭୁବନେଶ୍ୱର ଆଣିଥିଲି ମୁଁ କହିଲି ସେ ଏଭିଡେନ୍ସ ଦଉଛନ୍ତି ତମେ ଯାହା ଯାହା ହେଇଛି ମତେ ତମେ ଟିକେ କୁହ ଯଦି ନାନୀ ଯଦି ଫୋନ ଉଠେଇବ ତ ମୁଁ ତାଙ୍କୁ କହିବି ନାନୀଙ୍କ ସହିତ ବହୁତ ଦିନ ହେଲାଣି ମୁଁ କଥା ହେଇନି ମୁଁ ଆ କଥା ନେଇକି ନାନୀଙ୍କ ସହିତ କଥା ବି ହଉନି ହେଲେ ବିଶ୍ୱାସ ବି କର ମାନେ ବିଶ୍ୱାସ କର ଦେଖ ମାନେ ଏତେ ମତେ ଇଣ୍ଟେନସନାଲି ଲାଷ୍ଟ ମୋର ମାନେ ବିଶ୍ୱାସ କରୁ ସାରା ଓଡ଼ିଶାରେ ସେ ନ୍ୟୁଜ୍ ଭାଇରାଲ ହେଇଗଲା ମାନେ କଣ ଅନୁକୋଣରୁ ମୋତେ ଫୋନ ଆସୁଛି ମୋର ଚେହେରା ଫଟୋ ସହିତ ପଡିଛି ଜାଣିଛ ମୋର ଫେସବୁକ୍ରୁ ଫଟୋ କାଢିକି ଫଟୋ ସହିତ ପକେଇଛନ୍ତି ମାନେ କେତେ ଦୁଃଖର ବିଷୟ ଭାବ
ହେଲେ କଣ କଣ ସବୁ ଇଏ ଟିକେ ରୁହ ଟିକେ ରୁହ ଗୋଟେ ମିନିଟ୍ ହ୍ୟାଲୋ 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 କର ବାବୁ ଦେବପୁର ମୁଁ ଆପଣଙ୍କୁ ଗୋଟେ କଥା ଥିଲା ମୋର ହଁ ଆଜ୍ଞା କୁହନ୍ତୁ ଯୋଉ କଥା ପାଇଁ ଆଜି ଏତେ ପ୍ରୋବ୍ଲେମ୍ ହଉଛି ଯୋଉ କଥା ପାଇଁ ମୁଁ ଘର ଛାଡିକି ଆସିଲି ମୋ ସବୁ କିଛି ଛାଡିକି ମୁଁ ଛାଡିଲି ହଉ ବାହାରିଲି ସେଇ କଥା ଗୋଟେ ଫାଇନାଲ ହେଇଯାଉ ଆକା ଆପଣଙ୍କ ହଜବେଣ୍ଡ ର ଗୋଟେ ଚିପ୍ କଥାଟା ଯେ ନ୍ୟୁଜ କଥାଟା ଆପଣ ରଖିଥିବେ ମତେ ସମୟ ଆସିଲେ ଦେବେ ବୋଲିକିନି ଯେତେବେଳେ ଆପଣଙ୍କ ପରିବାର ଭିତରେ ସେଟା ଟଣା ଉଟରା ହଉଥିଲା ସେଇଟା ମୁଁ ଆପଣଙ୍କୁ କହୁଛି ଆପଣ ମତେ ଫୋନ କରିକି ଚଟନି ଦେବା କାରଣ କଣ ଗୋଟିଏ କଥା ଆପଣ ମାନେ ବୁଝୁନାହାନ୍ତି ଅବୁଝା ହେଇକି କଥା କହୁଛନ୍ତି ଗୋଟିଏ କଥା ଶୁଣନ୍ତୁ ଆଜ୍ଞା ଆପଣ ଯାଇକିନି ଏଫଆଇଆର ଦେଲେ ଯେ କଣ ନା ମତେ ମୋ ସ୍ୱାମୀକୁ ଜୀବନ ମାରିଦେବ ମତେ ଆପଣ ମତେ ଚିହ୍ନିଛନ୍ତି ଇଲିଗେସନ ରେ ଏଫଆଇଆର ଦେଇଛି କି ପ୍ରଥମେ ଏକ ଟିକେ ଶୁଣନ୍ତୁ ପ୍ରଥମେ ଦ୍ୱିତୀୟ କଥା ହେଲା ଯେତେବେଳେ ଗୋଟେ ମଣିଷ ଯଦି ଜଣକୁ କଲ୍ ଟେ ଯାଉଛି ସେ ମଣିଷର କିଛି ମିସ୍ କଲ୍ ଥିବ ନମ୍ବର ଥିଲେ ହିଁ କଲ୍ ଟା ଯିବ ଯେତେବେଳେ କଲ୍ ଟା ଗଲା ସେତେବେଳେ ପ୍ରଥମରେ କହିବା କଥା ଯେ ନାଇଁ କିଏ କହୁଛନ୍ତି ନାଇଁ ଏ କହୁଛି ସରି ରଙ୍ଗ ନମ୍ବର ହୋଇ କଥା କିଛି ନାହିଁ ସରିଲା ଟିକେ ଶୁଣନ୍ତୁ ଶୁଣନ୍ତୁ ଗୋଟେ ଜିନିଷ ହେଲା ବର୍ତ୍ତମାନ ଯେତେବେଳେ ଶୁଣନ୍ତୁ ଆପଣ ଯୋଉ କହୁଛନ୍ତି ଭିଡିଓ ନେଇକି ପହଞ୍ଚନ୍ତୁ ବୋଲିକି ଶୁଣନ୍ତୁ ଯୋଉ ଭିଡିଓଟା ନେଇକିନି ମୁଁ ଯିବି ଯୋଉ ଭିଡିଓଟା ଆପଣ ମତେ କହିଥିଲେ ଯେ ଏଇ ଭିଡିଓଟା ରଖିଥାନ୍ତୁ ଇନ୍ ଫ୍ୟୁଚର ରେ ମୋର ଡିଭୋର୍ସ ଟାଇମ୍ ରେ କାମରେ ଆସିବ ଶୁଣନ୍ତୁ ନେଗେଟିଭ ସେନ୍ସ ରେ ଆପଣ ନେଉଛନ୍ତି କାହିଁକି କହୁଛନ୍ତି ଶୁଣନ୍ତୁ